ସେମିରେ ଭାରତ। ବର୍ଷାବାଧକ ମ୍ୟାଚ୍କୁ ଜିତି ନେଇଛି ଭାରତ। ଏହାସହ ସେମିଫାଇନାଲରେ ମଧ୍ୟ ନିଜର ସ୍ଥାନ ପକ୍କା କରିନେଇଛି। ଏହି ବିଜୟ ସହ ଆଇସିସି ଟି ଟ୍ୱେଣ୍ଟି ମହିଳା ବିଶ୍ୱକପ୍ରେ ଭାରତ ଗ୍ରୁପ୍ ବି ପଏଣ୍ଟ ତାଲିକାର ଦ୍ୱିତୀୟ ସ୍ଥାନରେ ରହିଛି। ବର୍ଷାବାଧକ ଏହି ମ୍ୟାଚ୍କୁ ଭାରତ ଡକୱର୍ଥ ଲୁଇସ୍ ନିୟମ ଅନୁସାରେ 5 ରନ୍ରେ ଜିତି ନେଇଛି। ପ୍ରଥମ ଥର ପାଇଁ ସେମିରେ ମେଘାଳୟ। ସନ୍ତୋଷ ଟ୍ରଫି ଜାତୀୟ ଫୁଟବଲ ପ୍ରତିଯୋଗିତାରେ ପ୍ରଥମ ଥର ପାଇଁ ସେମିରେ ପହଞ୍ଚିଛି ମେଘାଳୟ। 2-1 ଗୋଲ୍ରେ ପଶ୍ଚିମବଙ୍ଗକୁ ହରାଇ ସେ ଏହି ବିଜୟ ହାସଲ କରିଛି। ସେମିଫାଇନାଲରେ ପଞ୍ଜାବ ମେଘାଳୟ ଓ ସର୍ଭିସେସ୍ କର୍ଣ୍ଣାଟକ ମଧ୍ୟରେ ମୁକାବିଲା ହେବ। ଏହି ନକ୍ଆଉଟ୍ ପର୍ଯ୍ୟାୟ ପ୍ରଥମ ଥର ପାଇଁ ଭାରତ ବାହାରେ ଅର୍ଥାତ୍ ସାଉଦି ଆରବରେ ଖେଳାଯିବ। ବାଦ୍ ପଡ଼ିଲେ ହାଜେଲୁର। ଅଷ୍ଟ୍ରେଲିଆ ଦଳର ପ୍ରମୁଖ ଫାଷ୍ଟ ବୋଲର ଆହତ ସମସ୍ୟା ପାଇଁ ବର୍ଡର ଗାଭାସ୍କର ଟ୍ରଫିରୁ ବାଦ୍ ପଡ଼ିଛନ୍ତି। ଗୋଡ଼ର ମାଂସପେଶୀରେ ଆଘାତ ଲାଗିଥିବାରୁ ଟେଷ୍ଟ ଶୃଙ୍ଖଳାର ପ୍ରଥମ ଦୁଇଟି ମ୍ୟାଚ୍ ସେ ଖେଳିପାରିନଥିଲେ। ବର୍ତ୍ତମାନ ସେ ବାକି ଦୁଇଟି ଟେଷ୍ଟ ମ୍ୟାଚ୍ରୁ ମଧ୍ୟ ବାଦ୍ ପଡ଼ିଛନ୍ତି। ସୁଟିଂ ବିଶ୍ୱକପ୍ରେ ଭାରତକୁ ସ୍ୱର୍ଣ୍ଣ। କାଇରୋରେ ଅନୁଷ୍ଠିତ ସୁଟିଂ ବିଶ୍ୱକପ୍ରେ 10 ମିଟର ମିକ୍ସଡ୍ ଟିମ୍ରେ ଭାରତକୁ 2 ସ୍ୱର୍ଣ୍ଣପଦକ ମିଳିଛି। ପ୍ରଥମ ସ୍ୱର୍ଣ୍ଣପଦକ ଆର୍ ନର୍ମଦା ନିତିନ ଓ ରୁଦ୍ରାକ୍ଷ ବାଲାସାହେବ ଜିତିଥିବା ବେଳେ ଦ୍ୱିତୀୟ ସ୍ୱର୍ଣ୍ଣପଦକ ରିଦିମ୍ ସାଗୱାନ ଓ ବରୁଣ ତୋମାର ଜିତିଥିଲେ। ଗ୍ରାଫ୍ଙ୍କ ସହ ସମକକ୍ଷ ହେଲେ ଜୋକୋଭିକ୍। ସର୍ବିଆର ତାରକା ଟେନିସ୍ ଖେଳାଳି ନୋଭାକ୍ ଜୋକୋଭିକ୍ ଏଟିପି ମାନ୍ୟତାର ଶୀର୍ଷ ସ୍ଥାନ ବଜାୟ ରଖିଛନ୍ତି। ସର୍ବାଧିକ 377 ସପ୍ତାହ ଧରି ସେ 1 ସ୍ଥାନରେ ରହି ଷ୍ଟେଫି ଗ୍ରାଫ୍ଙ୍କ ରେକର୍ଡ଼ଙ୍କ ସହ ସମକକ୍ଷ ହୋଇଛନ୍ତି। ଗତ ଅଷ୍ଟ୍ରେଲିଆନ୍ ଓପନ୍ ଗ୍ରାଣ୍ଡସ୍ଲାମ୍ ଜିତି ସେହି ବିରଳ କୃତିତ୍ୱ ହାସଲ କରିଛନ୍ତି। ହରମନପ୍ରୀତ୍ଙ୍କ ବିରଳ ରେକର୍ଡ଼। ଭାରତୀୟ ମହିଳା କ୍ରିକେଟ୍ ଦଳର ଅଧିନାୟିକା ଗତ ସୋମବାର ଏକ ବିରଳ ରେକର୍ଡ଼ର ଅଧିକାରୀ ହୋଇଛନ୍ତି। ସେ 150ତମ ଅନ୍ତର୍ଜାତୀୟ 2020 ମ୍ୟାଚ୍ ଖେଳିଛନ୍ତି। ଏପରି କରିବାରେ ସେ ବିଶ୍ୱର ପ୍ରଥମ ଖେଳାଳି ହୋଇଛନ୍ତି। ତାଙ୍କ ପଛକୁ ପୁରୁଷ ଦଳର ଅଧିନାୟକ ରୋହିତ ଶର୍ମା 148 ମ୍ୟାଚ୍ ଖେଳି ଦ୍ୱିତୀୟ ସ୍ଥାନରେ ରହିଛନ୍ତି। ଏହାସହ ହରମନପ୍ରୀତ୍ ଅନ୍ତର୍ଜାତୀୟ 2020ରେ ମଧ୍ୟ 3000 ରନ୍ ପୂରଣ କରିଛନ୍ତି।